ପିଲାମାନେ ଆଜି ଆମେ ଦେଖିବା ତିନି ଦ୍ୱାରା ବିଭାଜ୍ୟର ନିୟମ ହେଲା। ତ ତିନି ଦ୍ୱାରା ବିଭାଜ୍ୟ ନିୟମ କ'ଣ କହୁଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ତିନି ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି ତିନି ଦ୍ୱାରା ବିଭାଜ୍ୟ। ମନେକର ଆମେ ଗୋଟେ ସଂଖ୍ୟା ନେବା, ସପୋଜ 37। ଏଇ ସଂଖ୍ୟାଟା ତିନି ଦ୍ୱାରା ବିଭାଜ୍ୟ କି ନାହିଁ। ଫାଷ୍ଟ ବିଭାଜ୍ୟ କହିଲେ କ'ଣ? ବିଭାଜ୍ୟ କହିଲେ ଆମେ ହରଣ କରିବା। କାହାକୁ ହରଣ କରିବା? ଏଇ ସଂଖ୍ୟାକୁ ତିନି ଦ୍ୱାରା ହରଣ କରିବା। ତମକୁ ସମସ୍ତେ ତିନି ଦ୍ୱାରା ହରଣ କରି ଆସିଛି, ତମେ ସବୁ ନିଜେ ହରଣ କରି ଦେଖିବ। ମୁଁ ତଥାପି ତମ ପାଇଁ ହରଣ କରିଦେଉଛି ତିନି ଦ୍ୱାରା ଏଇ ସଂଖ୍ୟାଟେ ହରି ହେଉଛି କି ନାହିଁ। ଫାଷ୍ଟ ଯେତେବେଳେ ଦେଖିବା ତିନି ଦ୍ୱାରା ହରଣ କେମିତି କରିବା, 37ରୁ 3 କେମିତି ହରଣ କରିବା, ଫାଷ୍ଟ ଏପଟେ ଗୋଟିଏ ଅଙ୍କ ଅଛି, ତାକୁ ବି ଗୋଟେ ଅଙ୍କ ଧରିବା। ତ ଏଇ ସଂଖ୍ୟାଟା ଯଦି ଆ ସହିତ ସମାନ କିମ୍ବା ଆଠୁ ବଡ଼ ହେଇଥିବ, ତାହେଲେ ଆମେ କ'ଣ କରିବା? ଏଇ ସଂଖ୍ୟାରେ ହରିବା। 3 ପୁଣି 3 ଅଛି କି ନାହିଁ? 3 3 ଅଛି। କ'ଣ କରିବା? 3 3 ଲେଖିବା ଏଇଠି, ଫେରିକି 3ରୁ 3 ଗଲେ କେତେ? 0। ତାରେ ବର୍ତ୍ତମାନ 7 କ'ଣ କରିବା? ଓହ୍ଲେଇବା। କ'ଣ କରିବା? 3 ଦୁଗୁଣେ 6 କରିବା। ତାପରେ 1 7ରୁ 6 ଲେ 1 କରିବା। ତ ଏଇ ସଂଖ୍ୟାଟା 3ରେ ବିଭାଜ୍ୟ ହେଲା, 3ରେ ହରଣ ହେଇପାରିଲାନି। କିନ୍ତୁ ଆମେ ଏତେ ପ୍ରୋସେସ୍ ନ କରି ଆମେ ଦେଖୁ ଦେଖୁ କହିଦେବା ଏଇ ସଂଖ୍ୟାଟା 3ରେ ବିଭାଜ୍ୟ କି ନାହିଁ। କେମିତି? ଏଇ ରୁଲ୍ ଅନୁସାରେ। କ'ଣ ରୁଲ୍ଟା କହିଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ କେମିତି ଜାଣିବା? ଦେଖ, ଏଇ 37 ଯେଉଁ ଲେଖିଲି, ଏଥିରେ କେତୋଟି ଅଙ୍କ ଅଛି? 2ଟା ଅଙ୍କ। କ'ଣ କ'ଣ? ଗୋଟେ ଏକ ଅଙ୍କ ଆଉ ଗୋଟେ 10 ଅଙ୍କ। ଏକ ଅଙ୍କରେ କିଏ ଅଛି? 7 ଅଛି। 10 ଅଙ୍କରେ କିଏ ଅଛି? 3 ଅଛି। ବୁଝିପାରିଲ? ତ ଏକ ଅଙ୍କରେ ଯେଉଁ ଅଛି 7 ଆଉ 10 ଅଙ୍କରେ 3, ଏଇ ସଂଖ୍ୟାକୁ କ'ଣ କରିବା? ମିଶାଇଦେବା। କେତେରେ ମିଶାଇବା? 3ରେ 7କୁ ମିଶାଇଦେବା। 3ରେ 7 ମିଶାଇଲେ କେତେ ହେବ? 3ରେ 7 ମିଶାଇଲେ 10। ତାପରେ ଆମେ ପଣିଖିଆ 3କ ପଣିଖିଆ ତ ଜାଣିଛେ, 3କ ପଣିଖିଆ ହଉଛି 3 3, 3 ଦୁଗୁଣେ 6, 3 3 9, 3 12। କେଉଁଠି ଆମେ ଦେଖିଲେନି 10 ମିଳିଲାନି ଆମକୁ, ତ ଆମେ କ'ଣ କହିବା? ତ ଏଇ ସଂଖ୍ୟାଟା 3ରେ ହରଣ ହେବନି। ତ ଏଥିରୁ ଆମେ ଜାଣିଲେ 3ରେ ହରଣ ହେବନି, ଏଥିରୁ ବି ଆମେ ହରିକି ଦେଖିଦେଲେ 3ରେ ହରଣ ହେବନି। ତ ତାପରେ ତୁମ ପାଇଁ କାମ ହେଲା, ତୁମକୁ ମୁଁ କିଛି H ଡବଲ୍ ଦେଉଛି, ତୁମେ ନିଜେ ହରିକି ଦେଖିବ ଆଉ ମୋତେ କହିବ। ହେଲା ପିଲାମାନେ, ଦେଖ, ଯେମିତି ମୁଁ କହିଲି 41 ଗୋଟେ ସଂଖ୍ୟା ଦେଖିବ, 42 ଗୋଟେ ଦେଖିବ, 45 ଗୋଟେ ଦେଖିବ, 57 ଦେଖିବ, 88 ଦେଖିବ, 81 ଦେଖିବ, 115 ଦେଖିବ, 118 ଦେଖିବ, 125 ଦେଖିବ। ବୁଝିପାରିଲ? ଏଇଟା ସବୁ ତମେ ନିଜେ କରିକି ଦେଖିବ।